ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିଗଲି ଦିବ୍ୟ କ୍ରିଏସନ୍ରେ। ଆଜି ମୂଳା ଶାଗର ଗୋଟେ ରେସିପି ଦେଖିବା। ମୂଳା ଶାଗକୁ ବେଶୀ କେହି ଖାଆନ୍ତି ନାହିଁ, ପ୍ରାୟ ଫୋପାଡ଼ି ଦିଅନ୍ତି। ମୋତେ କିନ୍ତୁ ମୂଳା ଶାଗ ଦେଖିଲେ ବହୁତ ଲୋଭ ଲାଗେ। ମୁଁ ଆଜି ମୂଳା ଶାଗକୁ କିପରି ଭାଜିବି, ଚାଲନ୍ତୁ ଦେଖିବା। ପ୍ରଥମେ ମୂଳାରୁ ମୂଳା ଶାଗକୁ ଅଲଗା କରିଦେବା। ତାପରେ ତା ପତ୍ରରୁ ତା ମଝିରେ ଥିବା ମୋଟା ସାଇଁକୁ କାଢ଼ିଦେବା। ପତ୍ର ଗୁଡ଼ାକ ଏହିଭଳି ଏହିପରି ଗୋଟି ଗୋଟିକି ବାଛିଦେବା। ମୂଳା ପତ୍ରର ସେ ମଝି ମୋଟା ସାଇଁଟା କାଢ଼ିଦେଲେ ପତ୍ରଟା ଟିକେ ନରମ ହେଇଯାଏ। ଯେତେବେଳେ ଶାଗଟା ଭଜା ହୁଏ, ସେତେବେଳେ ଶୀଘ୍ର ସିଝିଯାଏ। କାରଣ ମୂଳା ପତ୍ରଟା ଟିକେ ମୋଟା ଯେହେତୁ, ସେ ସାଇଁଟା ଆଉ ଟିକେ ମୋଟା ହେଇଯିବ, ସେଥିପାଇଁ ସିଝିବାକୁ ଡେରି ଲାଗିବ। ସେ ସାଇଁଟା ମୁଁ ସେଥିପାଇଁ କାଢ଼ି ଦେଉଛି। ତାପରେ କୋଶିଳା ଶାଗ ଗୋଟେ ବିଡ଼ା ବାଛିଦେବା। ମୁଁ ଏଇ ଶାଗରେ କୋଶିଳା ଶାଗ, ସଜନା ଶାଗ ଆଉ ମୂଳା ଶାଗ ଏ ମିଶେଇକି ତିନିଟା ଯାକ ଶାଗ ଭାଜିବି। ମୂଳା ଶାଗ ଖାଲି ରସୁଣ ପିଆଜ ଦେଇକି ଭାଜିଲେ ହେବ, କିନ୍ତୁ ସେ ବିଭିନ୍ନ ପ୍ରକାର ଶାଗ ମିଶେଇକି ଭାଜିଲେ ତା'ର ଟେଷ୍ଟଟା ଅଲଗା ପ୍ରକାର ହୋଇଥାଏ। ସେଥିପାଇଁ ମୋ ପାଖରେ ଏଇ ଶାଗ ତିନିଟା ଥିଲା, ମୁଁ ଆକୁ ମିଶେଇକି ଭାଜିବାକୁ ବାଛୁଛି। ମୁଁ ଏଇ ଶାଗରେ ପିଆଜ ରସୁଣ ଗୁଣ୍ଡ କରିକି କାଟି ଦେଇଛି, ପିଆଜ ବି ଗୁଣ୍ଡ କରିକି କାଟି ଦେଇଛି, ଆଉ ତା ଦେହରେ ମୁଁ କିଛି ଝୁଡ଼ଙ୍ଗ ବି କାଟିଛି। ଝୁଡ଼ଙ୍ଗ ଚୁନ ଚୁନ କରିକି କାଟି ଦେଇଛି। ତା ଦେହରେ ଫୁଟଣ, ତେଲ ଫୁଟଣ ପକାଇକି ଫୁଟେଇ ଦେଇକି ସେ ପରିବା, ପିଆଜ, ରସୁଣ ସବୁ ଏକାଥରେ ପକାଇ ଦେଇକି ତାକୁ ଟିକେ ଘୋଡ଼େଇ ଦେଲି। ଏଥିରେ ଯେକୌଣସି ପରିବା ପକାଇଲେ ହେବ, କିନ୍ତୁ ମୁଁ ଝୁଡ଼ଙ୍ଗ ଟିକେ ଖାଲି ଥିଲା, ଝୁଡ଼ଙ୍ଗ ଟିକେ, ପିଆଜ ଆଉ ରସୁଣ ଖାଲି ପକାଇକି ଭାଜୁଛି। ଆକୁ ଘୋଡ଼େଇ ଦେଲା ପରେ ସେ ଟିକେ ସିଝିଯାଏ, ନରମ ହେଇଯାଏ। ତାପରେ ଶାଗଟା ପକା ହୁଏ। ଶାଗଟା ମୂଳା ଶାଗ, କୋଶିଳା ଶାଗ ମିଶା ହେଇକି ବଛା ହେଇଛି, କଟା ହେଇଯାଇଛି, ଭଲକି ଧୁଆ ହେଇକି କଟା ହେଇଯାଇଛି। ତାପରେ ସେ ଯେଉଁ ଝୁଡ଼ଙ୍ଗ ପରିବା, ସେ ପରିବା ଦେହରେ ଶାଗକୁ ପକାଇଦେବା। ଶାଗ ମୁଁ ଯେଉଁ ଶାଗଟା ପକାଇଲି, ତାକୁ ଖରିକାରେ ସାଙ୍ଗେ ସାଙ୍ଗେ ନ ଗୋଳାଇ କିଛି ସମୟ ରଖିଲି, କାରଣ ସେ ଶାଗ ତଳେ ଯେଉଁ ପରିବାଟା ଥିଲା, ସେଇଟା ଶାଗଟା ଘୋଡ଼େଇ ହେଇକି ଯେତିକି ସିଝିଥିଲା ଆଉ ଟିକେ ଭଲକିରି ସିଝିଯିବ। ପରିବାଟା ଭଲକିରି ସିଝିଗଲେ ଶାଗଟା ଟିକେ ଖାଇବାକୁ ଟେଷ୍ଟ ଲାଗେ। ସେଥିପାଇଁ ଶାଗଟାକୁ ମୁଁ ସାଙ୍ଗେ ସାଙ୍ଗେ ନ ଘାଣ୍ଟି କିଛି ସମୟ ରଖିଦେଲି ସେହିପରି। ତାପରେ ମୁଁ ସଜନା ପତ୍ରକୁ ବାଛିକି ଆଗରୁ ରଖିଦେଇଛି। ସଜନା ଶାଗଟା ମୁଁ ଏଇ ଶାଗ ଦେହରେ ମିଶେଇକି ପକାଏ ନାହିଁ, କାରଣ ସଜନା ଶାଗଟା ମିଶେଇକି ପକାଇଦେଲେ ରାଇଆ ଲାଗିବ ବା ପିତା ଲାଗିବ, ଖାଇବାକୁ ଏତେ ଟେଷ୍ଟ ଲାଗିବନି। ତାପରେ ଶାଗଟାକୁ ଧୀରେ ଧୀରେ ଘାଣ୍ଟିବା, ଧୀରେ ଧୀରେ ଏପଟ ସେପଟ କରିକି ଘାଣ୍ଟିବା। ଘାଣ୍ଟି ସାରିକି ସେଇ ଶାଗ ଦେହରେ ସଜନା ପତ୍ରଟାକୁ ପକାଇବା। ଶାଗଟା ଭାଜିଲା ବେଳେ ଏହିପରି ଘାଣ୍ଟିବା, ବାର ବାର ଘାଣ୍ଟିବା, କାରଣ ଶାଗଟା ବାର ବାର ନ ଘାଣ୍ଟିଲେ ସେଇଟା ବିଣ୍ଡା ହେଇଯାଏ, ଖାଇବାକୁ ଟିକେ ଭଲ ଲାଗେନି। ବିଣ୍ଡା ହେଇଗଲେ ଶାଗଟା ଟିକେ ଭଲ ଲାଗେନି ଖାଇବାକୁ। ସେଥିପାଇଁ ଧୀରେ ଧୀରେ କି ଟିକେ ଛାଡ଼ି ଟିକେ ଛାଡ଼ି ଘାଣ୍ଟିବା, ଶାଗଟା ବିଣ୍ଡା ହେବନି। ତାପରେ ମୁଁ ସଜନା ପତ୍ର ଆଉ ଟିକେ ନାକୁ ସମୟ ପରେ ସଜନା ପତ୍ରଟା ପକାଇବି। ସଜନା ଶାଗଟା ଗୋଟେ ବାମ୍ଫରେ ସିଝିଯିବ, ସେଥିପାଇଁ ମୁଁ ତାକୁ ଲାଷ୍ଟକୁ ରଖିଛି। ମୁଁ ଏ ଶାଗରେ ଆଗରୁ ଲୁଣ ବି ପକାଇ ନଥିଲି। ଏ ଆଗରୁ ଲୁଣ ନ ପକାଇବାର କାରଣ ହେଉଛି, ଆଗଥରିଆ ଲୁଣ ପକାଇ ଦେଇଥିଲେ ଶାଗରେ ବହୁତ ପାଣି ବାହାରିଥାନ୍ତା, ଯେହେତୁ ଶାଗଟା ଅଧିକ ସିଝି ଯାଇଥାନ୍ତା। ଶାଗଟା ମୁଁ ଏବେ ଲୁଣ ପକାଇଲି, କାରଣ ଶାଗରୁ ଟିକେ ପାଣି ମରିଗଲା, ସେ ଲୁଣଟା ପକାଇଲେ ତା ଦେହରେ ମେଣ୍ଟିଯିବ। ଲୁଣ ପକାଇଲା ପରେ ଶାଗଟାକୁ ଏହିପରି ଭଲକିରି ଘାଣ୍ଟିବା, ଘାଣ୍ଟି ଘାଣ୍ଟି ଯେମିତି ଲୁଣଟାକୁ ଚାରିଆଡ଼ିକି ମିଶାଇ ଦେବା। କାରଣ ଆଗରୁ ଲୁଣ ପକାଇ ନଥିଲେ ମାନେ ପରିବା ଭିତରେ ବି ସେ ଲୁଣଟା ପଶି ନଥିବ। ସେଥିପାଇଁ ତାକୁ ଭଲକି ଏଇଭଳି ଘାଣ୍ଟିବା। ଏଇଭଳି ଘାଣ୍ଟି ଦେଇକି, ଘାଣ୍ଟି ସାରିଲା ପରେ ଶାଗ ଲୁଣଟା ପକାଇଲା ପରେ ଆଉ ଟିକେ ଟିକେ ପାଣି ବାହାରିବ। ଝୁଡ଼ଙ୍ଗ ପରିବାଟା ଟିକେ ମୋଟା ନା, ଯେଉଁ ପାଣି ବାହାରିବ ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସିଏ ଯେଉଁ ଆଉ ଟିକେ ଟିକେ ଟାଣ ଥିବ ସିଝା, ସେ ଆଉ ଟିକେ ଭଲକି ସିଝିଯିବ। ସିଝିଗଲା ପରେ ପ୍ଲେଟ୍କୁ ଧୀରେକିନି କାଢ଼ିଦେବା। ପ୍ଲେଟ୍କୁ ଏମିତି କାଢ଼ି ସାରିଲା ପରେ ତାକୁ ଧୀରେ ଧୀରେ କି ଏହିପରି ଘାଣ୍ଟିବା, ଘାଣ୍ଟିବା। ଏହିପରି ଘାଣ୍ଟି ସାରିଲା ପରେ ସେ ଯେଉଁ ଲୁଣଟା ଚାରିଆଡ଼ିକି ଭେଦି ଯାଇଥିବ। ତାପରେ ଆମେ ଆଉ ଟିକେ ଟିକେ ପାଣି ତା ଦେହରେ ଥିବ, ସଜନା ଶାଗଟା ପକାଇବା। ସଜନା ଶାଗଟା ପକାଇ ଦେଇକି ତାକୁ ଏହିପରି ଘାଣ୍ଟିବା। ସାଙ୍ଗେ ସାଙ୍ଗେ ସଜନା ପତ୍ରଟା ପକାଇକି ଘାଣ୍ଟିବା। ତାକୁ ଯଦି ରଖିଦେବା, ସଜନା ପତ୍ରଟା ବିଣ୍ଡା ହେଇଯିବ, ରାଇଆ ହେଇଯିବ, ଖାଇବାକୁ ଭଲ ଲାଗିବନି। ଏହିପରି ଘାଣ୍ଟି ଘାଣ୍ଟି ତାକୁ ଭଲକି ମିଶାଇ ଦେବା, ଶାଗ ପରିବା ଦେହରେ ମିଶାଇ ଦେବା। ସଜନା ଶାଗଟାକୁ ଏହିପରି ପକାଇ ଦେଇକି ମୂଳା ଶାଗ ଆଉ ପରିବା ଦିହରେ ଘାଣ୍ଟି ଦେବା। ତା ଦେହରେ ଚିନି ଟିକେ ସ୍ଲାଇଟ୍ ପକାଇବା। ଚିନି ପକାଇଲେ ଶାଗଟା, ମୂଳା ଶାଗଟା, ତା'ର ଯେଉଁ ବାସ୍ନାଟା ବା ସ୍ମେଲ୍ଟା ହୋଇଥାଏ, ସେଇଟା ଆଉ ବେଶୀ ଏତେ ଜଣା ପଡ଼ିନଥାଏ। ତାପରେ ଶାଗଟା ଖାର ଅଂଶଟା କଟି ଯାଇଥାଏ ସ୍ଲାଇଟ୍ ଚିନି ପଡ଼ିଲେ। ସେଥିପାଇଁ ଶାଗରେ ଟିକେ ଚିନି ପକାଇଲେ ତା ଟେଷ୍ଟଟା ଆଉ ଟିକେ ବଢ଼ିଯାଇଥାଏ। ଶାଗରେ ଲୁଣ ଚିନି ପକାଇ ସାରିଲା ପରେ ଏହିପରି ଧୀରେ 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 ଘାଣ୍ଟିବା, ବାର ବାର ଘାଣ୍ଟିବା। ବାର ବାର ନ ଘାଣ୍ଟିଲେ ଶାଗଟା ବିଣ୍ଡା ହେଇଯିବ। ଶାଗଟାକୁ ଏମିତି ବାର ବାର ଘାଣ୍ଟି ଘାଣ୍ଟିକା ତାକୁ ଭାଜିବା। ଏହିପରି କିଛି ସମୟ ଘାଣ୍ଟିଲା ପରେ ଶାଗଟା ରେଡ଼ି ହେଇଯିବ। ମୁଁ ସକାଳେ ଯେହେତୁ ଭାଜିଥିଲି, ପଖାଳରେ ଶାଗଟା ଭଲ ଲାଗେ ନା ଖାଇବାକୁ। ସକାଳେ ତ ଥଣ୍ଡାରେ ଖାଇ ହେବନି। ମୁଁ ଚକୁଳି, ମଟର ଆଳୁ ତରକାରୀ ଆଉ ମୂଳା ଶାଗ ଭଜା ଖାଇଥିଲି, ବହୁତ ଭଲ ଲାଗିଥିଲା। ଆପଣମାନେ ବି ଏହିପରି ସେ ମୂଳା ଶାଗକୁ ଭାଜିକି ଖାଆନ୍ତୁ, ଭାତ, ରୁଟି କିମ୍ବା ପିଠାରେ ଖାଆନ୍ତୁ, ଭଲ ଲାଗିବ। ଆଉ ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆଉ ଥରେ ଆସିବି। ରହୁଛି, ଜୟ ଜଗନ୍ନାଥ।